2010 ରୁ 2022 ମୋର ସବୁ ସ୍ପୋର୍ଟସ ଆଡଭେଞ୍ଚର ସୋସିଆଲର ରେକର୍ଡ ଦେଖି ତାଙ୍କ ଆଡୁ ସିଏ ସ୍ୱ ଇଚ୍ଛାରେ ଯେହେତୁ ଦେଖିଲେ କି ମୋର ପଇସାର ଅଭାବ ରହିଛି, ସେ ମୋତେ ପ୍ରଥମେ ତାଙ୍କର ଟ୍ୱିଟରରେ ଶୁଭେଚ୍ଛା ସହିତ, ତାଙ୍କ ଟିମ୍ରେ ଶୁଭେଚ୍ଛା ସହିତ ସେ ମୋତେ 1,00,000 ଟଙ୍କାର ସହଯୋଗ କରିଥିଲେ ଆଡଭେଞ୍ଚର ସ୍ପୋର୍ଟସ। ଏବେ ଯଦି ଏଇ ସ୍ପୋର୍ଟସ କଥା ଦେଖିବା, ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନାହାନ୍ତି ମହିଳା। ଏମିତି ଆମେ ଅନେକ ମହିଳାଙ୍କ କ୍ଷେତ୍ର ବର୍ତ୍ତମାନ ଆମେ ଦେଖୁଛେ, ମହିଳାଙ୍କ କ୍ଷେତ୍ରରେ ସେମାନେ ଏଇ ଆଡଭେଞ୍ଚର ସ୍ପୋର୍ଟସ ପ୍ରତି ରୁଚି ରଖୁଛନ୍ତି। କେବଳ ଖାଲି ରୁଚି ରଖୁନାହାନ୍ତି, ବିଭିନ୍ନ ପର୍ବତ ଆରୋହଣ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଆଡଭେଞ୍ଚର ସ୍ପୋର୍ଟସ କହିବା ସେଥିରେ ଭାଗ ନେଉଛନ୍ତି ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରୁଛନ୍ତି। ତେବେ ସେମିତି ଆଜି ଜଣେ ଆମ ସହିତ ମହିଳା ଅଛନ୍ତି ଯାହାଙ୍କ ନାଁ ହେଉଛି ବିଭା ରାଣୀ ପାତ୍ର, ଯିଏକି ରିସେଣ୍ଟଲି ମାଉଣ୍ଟ ଏଲବ୍ରସ୍ ମଧ୍ୟ କ୍ଲାଇମ୍ କରି ଆସିଛନ୍ତି ଏବଂ ତା ସହିତ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ଯେଉଁ ରହିଛି 7 ସମିଟ୍ ଯେଉଁଟା ଆମେ ଲକ୍ଷ୍ୟ ରଖିଥାନ୍ତି, ପାଖାପାଖି ଅଧିକାଂଶ ଆପଣ ଦେଖିବେ ଯେଉଁମାନେ ଦୁଃସାହସିକ କ୍ରୀଡ଼ାରେ ନିଜ କ୍ୟାରିୟର କରିବାକୁ ଚାହିଁଥାନ୍ତି ସେମାନେ ଅଧିକାଂଶ ଯେଉଁ ଲକ୍ଷ୍ୟ ରଖିଥାନ୍ତି 7 ସମିଟ୍ ହାସଲ କରିବା, ସେ ଦିଗରେ ଅଗ୍ରସର ହେଉଛନ୍ତି ଏବଂ 2 ସମିଟ୍ ସେ ହାସଲ କରିସାରିଛନ୍ତି। ତେବେ ଆମ ସହିତ ବିଭାରାଣୀ ମ୍ୟାଡାମ୍ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ୍, ଅର୍ଗସ୍କୁ ସ୍ୱାଗତ କରୁଛି। କଣ କହିବେ, କେମିତି କଣ ଏଇ ଯାତ୍ରା ଥିଲା? ବିଶେଷ କରି ଆଡଭେଞ୍ଚର ସ୍ପୋର୍ଟସ ଆମେ ଦେଖିଛେ ପୁରୁଷ କହିବାକୁ ଗଲେ ଅଧିକ ଟିକେ ଇଏ କରନ୍ତି, ଆପଣ ମହିଳା ହେଇକି କେମିତି କଣ ଏଇଟାକୁ ବାଛି ନେଲେ ନିଜ ପ୍ରଫେସନ? ଆକ୍ଚୁଆଲି ସତ କଥା କହିବା ପାଇଁ ହେଲେ ମୁଁ ବି ସ୍ପୋର୍ଟସରେ ଭାଗ ନେଉଥିଲି, 2010 ରୁ ଷ୍ଟାର୍ଟ କରିଥିଲି ମୋର ସ୍ପୋର୍ଟସରେ ମାର୍ଶାଲ ଆର୍ଟ, ଟାଇକୋଣ୍ଡା, ଚାଇକୋଣ୍ଡା, ଏଗୁଡ଼ାକରେ 2010 ରୁ 2015 ଯାଏଁକେ ମୁଁ ସ୍ପୋର୍ଟସରେ ହିଁ ଚାଲିଥିଲି। କିନ୍ତୁ 2015ରେ ଗୋଟେ ବାହାରିଥିଲା ପ୍ରଥମ ବିଜୁ ପଟ୍ଟନାୟକ ହିମାଳୟ ଅଭିଯାନ, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ବାହାରିଥିଲା, ସେଇଥିରେ ମୁଁ ପ୍ରଥମେ କିନା ଆଡଭେଞ୍ଚରରେ ପାଦ ଥାପିଥିଲି। ଆଉ ସେଇଥିରେ ମୋର ଯିଏ ଅଛନ୍ତି କୋଅର୍ଡିନେଟର ଅର୍ପିତା ମହାପାତ୍ର ମ୍ୟାଡମ୍, ତାଙ୍କର ତତ୍ତ୍ୱାବଧାନରେ ଆମେ ସବୁ ଯାଇଥିଲୁ। ଆଉ ସେଇଠି ପ୍ରଥମେ ଦାର୍ଜିଲିଂର ସାନ୍ଧାକୁ ପର୍ବତ ଆରୋହଣ କରିଥିଲୁ, ସେଇଠି ଆମେ କିଛି ବୈଷୟିକ ଶିକ୍ଷା ଆମକୁ ଦିଆହେଇଥିଲା, ପ୍ରାଥମିକ ତାଲିମ ଦିଆହେଇଥିଲା, ସେଇଠୁ ମୋର ଷ୍ଟାର୍ଟ ହେଇଗଲା ମୋର ଆଡଭେଞ୍ଚର ଲାଇନ୍ ପ୍ରତି ଆହୁରି ମନୋବଳ। ପୂର୍ବରୁ କିଲିମାଞ୍ଜାରୋ ଯାଇଥିଲେ ଆପଣ କହୁଥିଲେ, ମାଉଣ୍ଟ ଏଲବ୍ରସ୍ କୋଉଟା ଟିକେ ଡିଫିକଲ୍ଟ ଲାଗିଲା ଏବଂ କାହିଁକି? ଆଫ୍ରିକାର କିଲିମାଞ୍ଜାରୋ ଦେଖନ୍ତୁ ତାର ହାଇଟ୍ ଅଧିକା ଅଛି, କିନ୍ତୁ ମାଉଣ୍ଟ ଏଲବ୍ରସ୍ ଦେଖନ୍ତୁ ତାର ହାଇଟ୍ ଟିକେ କମ୍ ଅଛି, କିନ୍ତୁ ମତେ ଲାଗିଲା କି ସେ ହାଇଟ୍ ଠୁ ଏଇ ପିକ୍ଟା ବହୁତ ଟେକ୍ନିକାଲ ଅଛି। ଟେକ୍ନିକାଲ ମତଲବ ବହୁତ ତାର ତାପମାତ୍ରା ବହୁତ ଅଧିକା ଅଛି, ବହୁତ କଷ୍ଟ ଇଏ ଅଛି, ଟିକେ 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 ଟିକେରେ ବି ବିପଦ ବି ରହିଯାଇଛି। ଆମେ ଯଦି ସେଫ୍ଟି ସହିତ ଯିବା ତାହେଲେ ନିହାତି ସଫଳ ସହିତ ଆରୋହଣ କରିପାରିବା। କିଛି ପୂର୍ବରୁ ଆପଣ ଯେଉଁ କଥା କହିଥିଲେ, ମଝିରେ ମଝିରେ କ୍ଲାଇମେଟ୍ ଚେଞ୍ଜ ହୋଇଯାଏ ଏବଂ ଯେଉଁ ପର୍ବତ ଆରୋହୀମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଟା ଆମେ ମଧ୍ୟ ପୂର୍ବରୁ ଖବର ଶୁଣିଛେ। ସେଇଭଳି ପରିସ୍ଥିତିକୁ ମାନେ ଖାପ ଖୋଇବା ପାଇଁ କେମିତି କଣ ବିଶେଷ କରି ଶାରୀରିକ ଏବଂ ମାନସିକ ଭାବେ ପ୍ରସ୍ତୁତ ହୋଇଥାନ୍ତି? ସବୁ କ୍ଷେତ୍ରରେ ବି କୁହାଯାଏ କି ସବୁ ଯିଏ ଯୋଉ କ୍ଷେତ୍ରରେ ଯାଉ, ଯଦି ଆମେ ମାନସିକ ସ୍ତରରେ ଦୃଢ କରିଦେବା ନା, ତାହେଲେ ଆମକୁ ଯେତେ ଶାରୀରିକ କଷ୍ଟ ଆସୁ ଆମେ ତାକୁ ଆଡେଇ ପାରିବା। ମୁଁ ଏଇ କଥା କହିବି କି ଆମର ବି ସେମିତି ଚ୍ୟାଲେଞ୍ଜ ଆସିଥିଲା 15 ତାରିଖ, ଆମେ ଯେହେତୁ ଭାରତୀୟ ଆମର ଇଚ୍ଛା ଥିଲା ଯେ ଅଗଷ୍ଟ 15ରେ ଆମର ଯେମିତି ତିରଙ୍ଗା ପତାକା ମାଉଣ୍ଟ ଏଲବ୍ରସ୍ରେ ଉଡ଼ିବାର ଅଛି, କିନ୍ତୁ ପ୍ରତିକୂଳ ପାଗ ଖରାପ ପାଇଁ ଆମେ 15-16ରେ ଚେଷ୍ଟା କରିଥିଲେ ମଧ୍ୟ ସଫଳତା ସହିତ ଆରୋହଣ କରିନଥିଲୁ। ସେଥିପାଇଁ ଆମେ 17ରେ ବ୍ରେକ୍ କରିକି 18ରେ ଆଉ ଥରେ ଷ୍ଟାର୍ଟ କରିଥିଲୁ, 3 ଥରରେ ହିଁ ସଫଳତା ହେଇକି ଓଡ଼ିଶାକୁ ପୁଣି ପତିତ ପାବନ ବାନା ଉଡ଼େଇ ଏବଂ ତିରଙ୍ଗା ପତାକା ଉଡ଼େଇଥିଲୁ। ଆଉ ଗୋଟେ ଜିନିଷ, ଏଇ ଯୋଉ ଆଡଭେଞ୍ଚର ସ୍ପୋର୍ଟସ କଥା ଆମେ ବାରମ୍ବାର କହୁଛେ, ବିଶେଷ କରି ଗୋଟେ ବ୍ୟୟବହୁଳ ଖେଳ, କେମିତି କଣ ପ୍ରୋତ୍ସାହନ ରହିଛି ଆପଣଙ୍କ ହିସାବରେ? ଆପଣ ବି ଜଣେ ସେ ଦୀର୍ଘରେ କ୍ୟାରିୟର କରୁଛନ୍ତି, କେମିତି କଣ ଆମ ରାଜ୍ୟରେ ପ୍ରୋତ୍ସାହନ ରହିଛି ଆଡଭେଞ୍ଚର ପ୍ରତି? ଏମିତି ମତେ ଲାଗେ କି ଆମେ ଯେତିକି ପାହାଡ ଚଢିବା ପାଇଁ ଚଢିବା କଷ୍ଟଠୁ ଆମକୁ ଏଇ ଯୋଉ ସ୍ପନ୍ସରସିପ୍ କଷ୍ଟଟା ତାର 100 ଗୁଣା ବଢିଯାଉଛି। କାରଣ ପାହାଡ ଚଢିବା ପାଇଁ ଯାଉଛୁ, ସପ୍ତାହେ କି 2 ସପ୍ତାହରେ ପୁଣି ରିଟର୍ନ କରୁଛୁ କି 5-6 ଦିନରେ ରିଟର୍ନ କରୁଛୁ, ଚଢି ଦଉଛୁ, ବାସ୍ କଷ୍ଟ ସରିଲା ପରେ ପୁଣି ପେନ୍ କମିଯାଉଛି। କିନ୍ତୁ ଏଇ ଯୋଉ ତା ପାଇଁ ଯେତିକି ରହୁଛି ଯୋଉ ସ୍ପନ୍ସରସିପ୍, ଯେ ୟାକୁ ଦେ ତାକୁ ଦେ ତାକୁ କଲ୍ କର, ସିଏ ରିସିଭ୍ କରୁନି, ତା ପାଖକୁ 10 ଥର ଧାଁ, ସିଏ ଲାଷ୍ଟରେ ଆଶାଠୁ କମ୍ କରିଦଉଛି, ଏମିତି ହେଇକି ଆମକୁ ସେ କଷ୍ଟଟା ବହୁତ। ଯଦି ସମସ୍ତେ ଯଦି ସହଯୋଗର ହାତ ବଢ଼ାନ୍ତେ ତାହେଲେ ମୁଁ କାହିଁକି ଆହୁରି 1,000,000 ମାନେ ସମସ୍ତେ ମନ ବଢ଼ାନ୍ତେ। ଆଉ କଣ ଲକ୍ଷ୍ୟ ରହିଛି? କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ 2ଟା ସମିଟ୍ ହେଇସାରିଲାଣି, ଅଧିକାଂଶ ଯୋଉମାନେ କି ଦୁଃସାହସିକ କ୍ରୀଡ଼ାରେ ନିଜର କ୍ୟାରିୟର କରନ୍ତି 7 ସମିଟ୍ ଲକ୍ଷ୍ୟ ରଖିଥାନ୍ତି, ଆପଣଙ୍କର ସେମିତି କିଛି ଅଛି କି? ସିଓର, ମୁଁ ଯେତେବେଳେ ଆଡଭେଞ୍ଚର ପାଦ ଥାପିଲି ମୋର ସମସ୍ତେ ନିଜ ନିଜର ଇଏ ରୁ ନା ତାଙ୍କର କିଛି ଲକ୍ଷ୍ୟକୁ ଦେଖିକି ଇଏ କରନ୍ତି। ମୁଁ ପ୍ରଥମେ ଆରଥର 2023ରେ ଆଫ୍ରିକାର କିଲିମାଞ୍ଜାରୋ ସମିଟ୍ କରିଥିଲି, ବାସ୍ ମୁଁ ରଖିଲି ଯେ ମୁଁ ପ୍ରତିବର୍ଷ ଗୋଟିଏ ସମିଟ୍ କରିବି। ପୁଣି ଏ ବର୍ଷ 2024 ବର୍ଷେ ହେଇନି,
ମୁଁ ପୁଣି ମାଉଣ୍ଟ ଏଲବ୍ରସ୍ ପାଇଁ 2 ମାସ ତଳୁ ପ୍ରିପେୟାର କରିଥିଲି। ସେ ବି ଯାହା ଠାକୁରଙ୍କ ଦୟାରୁ ସମସ୍ତଙ୍କର ସପୋର୍ଟ ପାଇଁ ମୋର ସିଏ ବି ଫୁଲଫିଲ୍ ହେଲା। ମୁଁ ୟା ପରେ ରଖୁଛି ଅଷ୍ଟ୍ରେଲିଆ। କେବେ କଣ ମାନେ କିଛି ସିଡ୍ୟୁଲ କରିଛନ୍ତି ଏବଂ ପ୍ରସ୍ତୁତି କେମିତି କରିବେ? କାରଣ 2ଟି ତ ହେଲା, 3 ନମ୍ବର ଯୋଉ ଅଷ୍ଟ୍ରେଲିଆ କଥା କହୁଛନ୍ତି, ଅଷ୍ଟ୍ରେଲିଆର ପାଣିପାଗ ବି ଟିକେ ଚ୍ୟାଲେଞ୍ଜିଂ ଆମେ ଜାଣିଛୁ, ଯେତିକି ବି ଶୁଣିଛୁ, ସେଥିପାଇଁ କେମିତି ପ୍ରସ୍ତୁତ ହେବେ? ସେଇଟା ତ ଆପଣ ଭାବିନି, ଖାଲି ଜଷ୍ଟ ମୁଁ ଟଚ୍ ରଖିଲି ଯେ 3 ନମ୍ବରକୁ ମୁଁ ଏବେ ଚୁଜ୍ କରିବି ଅଷ୍ଟ୍ରେଲିଆ, କିନ୍ତୁ ସେମିତି କିଛି ଆଜି ତ ଯେହେତୁ ଆସିକି ପହଞ୍ଚିଛି ସେମିତି କିଛି ନାହିଁ। ମୁଁ ଆଉ ୟା ପରେ ମୁଁ ପ୍ଲାନିଂ କରିବି କେମିତି ଯିବି କେମିତି, ଖାସ କରି ଅଷ୍ଟ୍ରେଲିଆ ପାଇଁ ଭିଜା ମୁଁ ଶୁଣୁଛି କୁଆଡେ ଟିକେ ପ୍ରୋବ୍ଲେମ ହେଉଛି, ତଥାପି ମୁଁ ଟ୍ରାଏ କରିବି କେମିତି କ'ଣ। ପୂର୍ବରୁ ଦେଖିଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ତାଙ୍କ ସହିତ ଭେଟିଛନ୍ତି, ରାଜ୍ୟପାଳଙ୍କ ସହିତ ମଧ୍ୟ ଭେଟିଛନ୍ତି, ବିଶେଷ କରି ଏ ଦୁଃସାହସିକ କ୍ରୀଡ଼ାକୁ ନେଇ ସେ ବିଷୟରେ କିଛି ଆଲୋଚନା ହେଇଛି କି ତାଙ୍କ ସହିତ? ହଁ, ସେ ରାଜ୍ୟପାଳ ଯେତେବେଳେ ମୋର ରେକର୍ଡ ଦେଖିଲେ ଯେ ୟା ପୂର୍ବରୁ ମୁଁ ସ୍ପେଶାଲ ଅଲମ୍ପିକ ବିଆର୍ଏମ୍ଏସ୍ ଓପନ୍ ଲର୍ଣ୍ଣିଂ ସିଷ୍ଟମରୁ ମୁଁ ଯାଇଛି ଆବୁଧାବିରେ, ତାପରେ ଦେଖିଲେ ବାଂଲାଦେଶ, ତାପରେ ଆଫ୍ରିକାର ଇଏ ସବୁ 2010ରୁ 2022ରେ ମୋର ସବୁ ସ୍ପୋର୍ଟସ ଆଡଭେଞ୍ଚର ସୋସିଆଲର ରେକର୍ଡ ଦେଖି ତାଙ୍କ ଆଡୁ ସିଏ ସୋ ଇଚ୍ଛାରେ ଯେତେବେଳେ ଦେଖିଲେ କି ମୋର ପଇସାର ଅଭାବ ରହିଛି, ସେ ମୋତେ ପ୍ରଥମେ ତାଙ୍କର ଟ୍ୱିଟରରେ ଶୁଭେଚ୍ଛା ସହିତ, ତାଙ୍କ ଟିମ୍ରେ ଶୁଭେଚ୍ଛା ସହିତ ସେ ମୋତେ 1 ଲକ୍ଷ ଟଙ୍କାର ସହଯୋଗ କରିଥିଲେ। ଆଉ ଯେତେବେଳେ ସିଏ ପୁଣି ଜାଣିଲେ ଯେ ମୁଁ ସଫଳତା ସହିତ କରୁଛି, ସେ ପୁଣି ମୋତେ ଶୁଭେଚ୍ଛା ତାଙ୍କର ଟିମ୍ ତରଫରୁ ଜଣାଇ ସାରିଲେଣି। ବାର୍ତ୍ତା ଦେବାକୁ ଚାହିଁବେ, ବିଶେଷ କରି ଅନେକ ଯୁବପିଢ଼ି ଆମେ ଦେଖୁଛୁ ଏଇ କ୍ଷେତ୍ରରେ ବିଶେଷ କରି ଆଡଭେଞ୍ଚର ସ୍ପୋର୍ଟସ ପ୍ରତି ଆଗ୍ରହ ହେଉଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ମୁଁ ଖାଲି ଏଇଠି ବାର୍ତ୍ତା ଦେବି ଯେ ଆଡଭେଞ୍ଚର ସ୍ପୋର୍ଟସ କାହିଁକି, ଯିଏ ଯୋଉ କ୍ଷେତ୍ରରେ କିଏ ସ୍ପେଶାଲ ଭିନ୍ନକ୍ଷମ ମାନଙ୍କର ଯାଉଛି ତ କିଏ ସ୍ପୋର୍ଟସରେ ଯାଉଛି ତ କିଏ ହକିରେ ଯାଉଛି, ଯିଏ ଯୋଉ କ୍ଷେତ୍ରରେ ବି ଯାଆନ୍ତୁ, ବାସ୍ ଯିଏ ଯୋଉ କ୍ଷେତ୍ରରେ ଯାଆନ୍ତୁ ସେ ତାଙ୍କର ମନୋବଳ ଦୃଢ଼ ରଖନ୍ତୁ, ଆଉ ତା ସହିତ ପ୍ରଥମେ ଆଗ ଗୋଟେ ପାଦ ଆଗ ରଖନ୍ତୁ, ଦେଖିବେ ତାପରେ ସବୁ ଗୋଟେ ପରେ ଗୋଟେ ଏମିତି ହେଇଚାଲିବ। ଶୁଣୁଥିଲେ ଆପଣ ବିଭାରାଣୀ ମ୍ୟାଡାମଙ୍କ ପ୍ରତିକ୍ରିୟା, ଯୋଉଭଳି ଭାବେ 2ଟି ସମିଟ୍ ସେ ହାସଲ କରିସାରିଛନ୍ତି ଏବଂ ବେଶ୍ ଖୁସିବାଦୀ ରହିଛନ୍ତି ଏବଂ ଆଗକୁ ଲକ୍ଷ୍ୟ ରହିଛି ଅଷ୍ଟ୍ରେଲିଆ, ତା ସହିତ ଗୋଟେ କଥା ଯୋଉଠି ରହିଛି ଆଡଭେଞ୍ଚର ସ୍ପୋର୍ଟସ ପ୍ରତି ଯଦି ଟିକେ ପ୍ରୋତ୍ସାହନ ରାଶି ବଢ଼ନ୍ତା ତେବେ ଏହି କ୍ଷେତ୍ରରେ ଅନ୍ୟ ଯଦି ଆପଣ ଦେଖିବେ ଏକାଧିକ ଲୋକ ବାହାରନ୍ତେ ଏବଂ ଯୋଉ ବିଶେଷ କରି ଯୋଉମାନେ କି ଏହାକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନେ ଟିକେ ଆଗ୍ରହ ପ୍ରକାଶ କରନ୍ତେ। କିନ୍ତୁ ଯୋଉଭଳି ଭାବେ ବହୁତ କମ୍ ପ୍ରୋତ୍ସାହନରେ ବି ଆମର ରାଜ୍ୟର ଆଡଭେଞ୍ଚର ସ୍ପୋର୍ଟସରେ ଯୋଉ ସଫଳତା ହାସଲ କରୁଛନ୍ତି ତାହା ତ ବେଶ୍ ଉତ୍ସାହଜନକ, କିନ୍ତୁ ଯଦି ଟିକେ ପ୍ରୋତ୍ସାହନ ତାଙ୍କୁ ମିଳନ୍ତା ଆଗାମୀ ଦିନରେ ସେ ମଧ୍ୟ କହିବାକୁ ଗଲେ ବହୁତ ସଫଳତା ହାସଲ କରନ୍ତେ। ଯେମିତିକି ବିଭାରାଣୀ ମ୍ୟାଡାମଙ୍କ କଥା କହିଲୁ, 2ଟି ସମିଟ୍ ହାସଲ କରିସାରିଛନ୍ତି, ଆଗକୁ ମଧ୍ୟ ଏହି କ୍ଷେତ୍ରରେ ଆହୁରି ଆଗକୁ ଯିବେ ଏବଂ ଅନେକ ସଫଳତା ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।